ଡିଭୋର୍ସ ବା ଛାଡ଼ପତ୍ର କାହିଁକି ବଢ଼ୁଛି? ଆଜିକାଲିର ଦମ୍ପତିମାନେ ଏଭଳି ଏକ ସହଜ ପନ୍ଥା କାହିଁକି ଆପଣାଉଛନ୍ତି? ଏବେ ସମୟ କାହା ପାଖରେ ନାହିଁ, ତେଣୁ କେହି କାହାର ରେସ୍ପନ୍ସିବିଲିଟି ନେବା ପାଇଁ ଆଉ ରାଜି ନୁହେଁ। ପ୍ରଥମ ଜିନିଷ ହେଉଛି ମୋବାଇଲ, ଯେଉଁ ଆଣ୍ଡ୍ରଏଡ଼ ମୋବାଇଲ ୱିଥ୍ ଇଣ୍ଟରନେଟ୍, ଯେଉଁଟା ଆପଣ କହିବେ କି ବର୍ଷରୁ ଦେଢ଼ ବର୍ଷ ବାହାଘର ହେଇଛି, ଆମର ଡିଭୋର୍ସ ଦରକାର। ପିଲା ଜନ୍ମ କରିଥିବାର ମା ଯଦି ଲିଭ୍ ଇନ୍ ରିଲେସନରେ ରଖିବ, ହାଉ ଫାର୍ ଇଟ୍ ଇଜ୍ ଜଷ୍ଟିଫାଏଡ୍? ଛାଡ଼ପତ୍ର ସବୁ ସମସ୍ୟାର ସମାଧାନ କି? କାହିଁକି ବଢ଼ୁଛି ଛାଡ଼ପତ୍ର ଜନିତ ମାମଲା? ଛାଡ଼ପତ୍ର ଭଳି ସହଜ ପନ୍ଥା କାହିଁକି ଆପଣାଉଛନ୍ତି ଦମ୍ପତି? ସମ୍ପର୍କରେ ତିକ୍ତତାର ମାନେ କ'ଣ? ଛାଡ଼ପତ୍ର କି? ବୈବାହିକ ସମ୍ପର୍କର ଅବସାନ ଛାଡ଼ପତ୍ରରେ ସୀମିତ କାହିଁକି? ବିବାହ ହେଉଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କର ଏକ ପବିତ୍ର ବନ୍ଧନ। ଦୁଇ ମନ ଓ ଶରୀରର ମିଳନକୁ ବିବାହ ହିଁ ସ୍ୱୀକୃତି ଦେଇଥାଏ। ବିବାହ କେବଳ ଦୁଇଜଣଙ୍କୁ ଏକ ବନ୍ଧନରେ ବାନ୍ଧିନଥାଏ, ବରଂ ଦୁଇ ପରିବାରକୁ ବି ଏକ ସମ୍ପର୍କର ଡୋରିରେ ବାନ୍ଧିଥାଏ। ଏଣୁ ସମସ୍ତେ ଜୀବନରେ ଏକ ଆଦର୍ଶ ଜୀବନସାଥୀ ପାଇବାକୁ ଚାହିଁଥାନ୍ତି। ତେବେ ଆଗରୁ ଘରର ମୁରବୀମାନେ ହିଁ ପୁଅ ଝିଅଙ୍କ ଲାଗି ପାତ୍ର ପାତ୍ରୀ ସନ୍ଧାନ କରୁଥିଲେ, ହେଲେ ଏବେ ଲଭ୍ ମ୍ୟାରେଜ୍ର ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ସମସ୍ତେ ନିଜ ନିଜ ପସନ୍ଦର ଜୀବନସାଥୀ ବାଛି ନେଉଛନ୍ତି। ଶେଷରେ ସମ୍ପର୍କରେ ସାମାନ୍ୟ କଳି ଝଗଡ଼ା ହେଲେ ଛାଡ଼ପତ୍ର ଭଳି ସହଜ ରାସ୍ତା ସେମାନେ ବାଛି ନେଉଛନ୍ତି। ଧୀରେ ଧୀରେ ଆଉ ପରିବାର, ଏକକ ପରିବାର ଯେଉଁ ଆମର ଥିଲା ଭାରତୀୟ ସଂସ୍କୃତିରେ, ସେଟା ଆଉ ରହିବ ନାହିଁ। ୱାର୍କିଂ ଗୋଟେ ଝିଅ, ସେ ଅଫିସ ବି ଯିବ, ପୁଣି ଆସି ଘରେ ସବୁ କଥା କରିବ, ସେଟା ସମ୍ଭବ ନୁହେଁ। ଏବେ ସମୟ କାହା ପାଖରେ ନାହିଁ, ତେଣୁ କେହି କାହାର ରେସ୍ପନ୍ସିବିଲିଟି ନେବା ପାଇଁ ଆଉ ରାଜି ନୁହେଁ, ନାଇଦର ବୟସ୍କ ଲୋକଙ୍କର ନା ଛୋଟ ଛୁଆଙ୍କର। ତେଣୁ ସେଥିପାଇଁ ଦେଖାଯାଉଛି ପିଲା କରିବାକୁ ବି ସେମାନେ ଆଉ ପସନ୍ଦ କରୁନାହାନ୍ତି। ଏବେ ଦୁଇ ତିନିଟା ଡିଭୋର୍ସ କରେଇଛି, ସେମାନେ ଦୁଇ ବର୍ଷ ପାଞ୍ଚ ବର୍ଷ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହିଥିଲେ, କିନ୍ତୁ ବାହାଘରର ଆଠ ମାସ ପରେ ଡିଭୋର୍ସ ପାଇଁ ଆସିଛନ୍ତି। ସନାତନ ଧର୍ମରେ ବୈଦିକ ରୀତି ଅନୁସାରେ ଯେଉଁ ବିବାହ, ସେଟା ଗୋଟେ ହେଉଛି ସଂସ୍କାର। ଆପଣ ମାଟ୍ରିମୋନିକୁ ଚାଲିଗଲେ, ଦେଖିଲେ ଗୋଟେ ଝିଅ କି ପୁଅ ଗୋଟେ ଭଲ ଚାକିରି କରିଛି, କେତେ ଲକ୍ଷ ଟଙ୍କା ଦରମା ପାଉଛି, ସେଠି ସିଲେକ୍ସନ୍ ଦେଇ ଦିଆହେଇଛି, ଏଇ ଏମିତି ଚାକିରି କରିଥିବ, ଏତିକି ଟଙ୍କା ଦରମା ପାଉଥିଲେ ଆମେ ତାକୁ ଚୁଜ୍ କରିବୁ। ଯେତେବେଳେ ଆଗରୁ ସ୍ମାର୍ଟଫୋନ୍ ନଥିଲା, ଝିଅଟି ବାହାଘର ହେଇକି ଯାଉଥିଲା ତା ଶ୍ୱଶୁର ଘରକୁ, ତା ବାପା ମା' କହୁଥିଲେ ତୋର ହେଉଛି ସେଇଟା ତୋ ଘର। ଏବେ କ'ଣ ହେଉଛି, ଯେହେତୁ ସ୍ମାର୍ଟଫୋନ୍ ଅଛି, ସବୁଦିନ ଫୋନ୍ରେ ବାପା ମାଆ ତା ଝିଅ ସାଙ୍ଗରେ କଥା ହେବା, ଆଉ ତାର ପ୍ରତ୍ୟେକ କଥାରେ ଇଣ୍ଟରଫିୟର କରିବା, ପ୍ରତ୍ୟେକ କଥାରେ ତାକୁ ମୋଟିଭେଟ୍ କରିବା, ଏସବୁ କରିବାଟା ଉଚିତ ନୁହେଁ। ମୁଁ କହିବା କଥା, କିଛି ଦିନ ନ୍ୟୁଲି ମ୍ୟାରିଡ଼୍ କପୁଲ୍କୁ ଛାଡ଼ିଦେବା କଥା, ଯେ ହାଉ ଦେ ମାନେ ସେମାନେ ସର୍ଭାଇଭାଲ୍ ଶିଖନ୍ତୁ ପରସ୍ପର ନିଜକୁ ଆଡ଼ଜଷ୍ଟ କରିକି। ବାହାଘର କୌଣସି ଖେଳ ଘର ନୁହେଁ। ବାହାଘରର କିଛି ମାସ ଜୀବନ ଅତି ସୁନ୍ଦର ଲାଗେ, ସବୁକିଛି ଭଲ ଲାଗେ, ହେଲେ ଯେତେବେଳେ ଦାମ୍ପତ୍ୟ ଓ ଗୃହସ୍ଥ ଜୀବନ ଆରମ୍ଭ ହୋଇଥାଏ ଓ ଦାୟିତ୍ୱ ଆସିଥାଏ, ସେତେବେଳେ ଉଭୟ ପକ୍ଷ ସେମାନଙ୍କ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିପାରିନଥାନ୍ତି, ଫଳରେ ପରସ୍ପରର ଦୋଷ ତ୍ରୁଟି ବାହାର କରି ବାଦବିବାଦ ଅବସ୍ଥାକୁ ପହଞ୍ଚିଯାଆନ୍ତି, ଆଉ ଏହାପରେ ଡିଭୋର୍ସ ନେବାକୁ ନିର୍ଣ୍ଣୟ ନିଅନ୍ତି। କିନ୍ତୁ ଏକ ସମ୍ପର୍କକୁ ମଜବୁତ ରଖିବାକୁ ହେଲେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଆବଶ୍ୟକ। ଖାଲି ସେତିକି ନୁହେଁ, ଉଭୟଙ୍କ ମଧ୍ୟରେ ସହନଶୀଳତା ମଧ୍ୟ ରହିବା ଦରକାର, ହେଲେ ଆଜିକାଲିର ଦମ୍ପତିଙ୍କ ମଧ୍ୟରେ ଏସବୁ ଦେଖିବାକୁ ମିଳୁନାହିଁ। ବିଶେଷ କରି ଅନେକ ଘଟଣାରେ ମହିଳାମାନେ କୌଣସି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବାରେ ଅସହମତି ପ୍ରକାଶ କରିବାରୁ ବିବାହ ବିଚ୍ଛେଦ ବଢ଼ୁଥିବାର ଦେଖାଯାଏ। ଲଭ୍ ମ୍ୟାରେଜ୍ କ୍ଷେତ୍ରରେ ମଧ୍ୟ ଡିଭୋର୍ସର ସଂଖ୍ୟା ବଢ଼ୁଛି ଏବଂ ଆରେଞ୍ଜ ମ୍ୟାରେଜ୍ କ୍ଷେତ୍ରରେ ମଧ୍ୟ ଡିଭୋର୍ସର ସଂଖ୍ୟା ବଢ଼ୁଛି। ଯେଉଁଟା ଆପଣ କହିବେ କି ବର୍ଷରୁ ଦେଢ଼ ବର୍ଷ ବାହାଘର ହୋଇଛି, ଆମର ଡିଭୋର୍ସ ଦରକାର, ମାନେ ଯାହାର କିଛି ରିଜିନ୍ ହିଁ ନାହିଁ। ଝିଅମାନଙ୍କର ମଧ୍ୟ ବହୁତ କ୍ଷେତ୍ରରେ ଜାଣିବା ଦରକାର, ମୁଁ ଯେମିତି କହିଲି ପରସ୍ପର ପରସ୍ପରଙ୍କୁ ବୁଝିବା ଦରକାର ଆଉ ସମ୍ମାନ ଦେବା ଦରକାର ଦୁଇ ଜଣଙ୍କର ଇଚ୍ଛାକୁ, ତାହେଲେ ଏଇ ଛାଡ଼ପତ୍ର ସଂଖ୍ୟାଟା ଦେଖିବେ ଆସ୍ତେ ଆସ୍ତେ କମିବ। ଛୁଆକୁ ମଧ୍ୟ ଏମାନେ ହଜବ୍ୟାଣ୍ଡ ଚାହୁଁଛି ଯେ ଆମେ ବର୍ଷେ ଦୁଇ ବର୍ଷ ଭିତରେ ଛୁଆର ପ୍ଲାନ୍ କରିବା, କିନ୍ତୁ ୱାଇଫ୍ କହୁଛି ଯେ ନାଇଁ, ମୁଁ ମୋର ଚାକିରିକୁ ସମୟ ଦେବି, ତାପରେ ଆମେ ପରସ୍ପରକୁ ବୁଝିବା, ତାପରେ ଛୁଆ କରିବା, ମାନେ ଏମିତି ବହୁତ ଗୁଡ଼ିଏ କେସ୍ ଆସିଛି। କାରଣ ଆଗରୁ ଆରେଞ୍ଜ ମ୍ୟାରେଜ୍ ବହୁତ ଥିଲା, ଲଭ୍ ମ୍ୟାରେଜ୍ ହେଉଥିଲା, ବହୁତ ପୁରାତନ କାଳରୁ ଲଭ୍ ମ୍ୟାରେଜ୍ ଅଛି ହେଉଥିଲା, ବଟ୍ ଏବେ ଲଭ୍ ମ୍ୟାରେଜ୍ରେ କାଁ ଭା କେଉଁଠି ଆରେଞ୍ଜ ମ୍ୟାରେଜ୍ ହେଉଛି। ବାପା ମାମାନେ ବି ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ତୁମେ ନିଜେ ଠିକ୍ କର, ତୁମେ ବାହା ହୁଅ। କାରଣ ନିଜେ ଠିକ୍ କରିକି ଯଦି ଏଇ ଅବସ୍ଥା, ତାହେଲେ ଯଦି ବାପା ମାଆ ଠିକ୍ କରିବେ, ସେ ପିଲା ସାଙ୍ଗରେ ସେ ବାପା ମାଆ ବି ଭିକ୍ଟିମ୍ ହୋଇଯିବେ। ଗୋଟେ ସ୍ତ୍ରୀ ଲୋକ ଶିକ୍ଷିତ ହେବା ନିହାତି ଦରକାର, କାରଣ ସେ ଗୋଟେ ଫ୍ୟାମିଲିକୁ
କଲଚର୍ଡ଼ କରିକି ଛାଡ଼ିବ, ଏଜୁକେଟେଡ଼୍ କରିକି ଛାଡ଼ିବ ବାହାରକୁ। ଏବେ କ'ଣ ହେଇଛି ନା, ସ୍ତ୍ରୀ ଲୋକମାନେ ଶିକ୍ଷିତ ହେଇକରି ସବୁବେଳେ ମନି ପଛରେ ଗୋଡ଼ଉଛନ୍ତି। ଦେଖନ୍ତୁ, ଆମ ସଂସ୍କାର ତ ଲିଭ୍ ଇନ୍ ରିଲେସନ୍ସିପ୍ରେ ନୁହଁ, ଆଇନ କରିଦେଇଛି ଲିଭ୍ ଇନ୍ ରିଲେସନ୍ସିପ୍ରେ ଗୋଟେ। ତ ବହୁତ ଜାଗାରେ ଆମର ଏଠି ବି ମାନେ ମେଲ୍ ଡମିନେଟେଡ଼୍ ହେଲାବେଳକୁ ପୁରୁଷ ଲୋକମାନଙ୍କର ଗୋଟେ ଅତ୍ୟାଚାର ଯେଉଁ ଥାଏ, ସେଥିରେ ଝିଅଟେ ଚାହେଁ ଯେ ମୁଁ ଯେଉଁଠି ଟିକିଏ ମନ ପାଉଛି ସେଇଠି 5 ମିନିଟ୍ ଗପିଦେବି, ତ ଗପିଲେ ଗପୁ ଗପୁ ଗପଟା କେତେ ବାଟ ଯାଉଛି। ତ ଗୋଟେ ସେଇ ଜିନିଷଟାକୁ ଆମେ ଯଦି କଣ୍ଟ୍ରୋଲ୍ କରିପାରିବା ଆମ ଭିତରେ, ସେଇ କଣ୍ଟ୍ରୋଲ୍ କରିବାର ଜିନିଷରେ ଦେଖନ୍ତୁ, ମନ ସବୁବେଳେ ଚଞ୍ଚଳ। ଆମର ଲେଡ଼ିଜ୍ମାନେ ଏତେ ତଳକୁ ବି ଖସି ନାହାନ୍ତି ଆଜି ଯାଏଁ, ଯେଉଁମାନେ କି ବହୁତ ଜାଗାରେ ମୁଁ ଯେତେବେଳେ କରୁଛି କେସ୍, ମୁଁ ଜାଣୁଛି ଯେ ଝିଅମାନେ ଆଜିକାଲି ବି ବହୁତ ଏକ୍ସଟେଣ୍ଡ ଯାଏଁ ସହ୍ୟ କରୁଛନ୍ତି। ଝିଅଟେ 6 ବାଜିଲେ ଆମେ କହୁଛୁ ଯେ କାହିଁ ଡେରି ହେଲା, ପୁଅଟେ 6 ବାଜିଲେ ବି ଯଦି ମାଆ ସେଇ ପ୍ରଶ୍ନ ପଚାରୁଥାନ୍ତା ତାହେଲେ ଆଜି ଡିଭୋର୍ସ ଏତେ ବଡ଼ କାରଣ ହେଇନଥାନ୍ତା। ଉଭୟଙ୍କ ଭିତରେ ବୁଝାମଣା ଯଦି ଭଲ ରହିବ ତାହେଲେ ଡିଭୋର୍ସ ହେବାଟା ହେବନି। ଆମେମାନେ ପୁଣି ଏତେ ବର୍ଷ ସଂସାର କେମିତି କରୁଛୁ ସବୁ, ବିକଜ ଦୁଇ ଜଣ ଯାକ ଆଗ କ'ଣ ଥିଲା, ସ୍ତ୍ରୀ ଲୋକମାନେ ଓନ୍ଲି ହାଉସ୍ ୱାଇଫ୍ ଥିଲେ, ଆଜିକାଲି IT ଆସିଲା ପରେ ଦେ ଆର୍ ଷ୍ଟାଣ୍ଡିଂ ଅନ୍ ଦର୍ ଓନ୍ ପୋଟେନ୍ସିଆଲ, ସୋ ଦେ ଥିଙ୍କ ଦ୍ୟାଟ୍ ଆଇ କ୍ୟାନ୍ ଡୁ ଆଜ୍ ଆଇ ଲାଇକ୍। ଆଉ ନ୍ୟୁକ୍ଲିୟର୍ ଫ୍ୟାମିଲି, ଯୌଥ ଫ୍ୟାମିଲି ଯେଉଁଟା ଦେ ହାଭ୍ ନଟ୍ ଫେସ୍ଡ, ଅଲମୋଷ୍ଟ ଅଲ୍ ଗର୍ଲସ୍ ଅଫ୍ ଦିସ୍ ଆଗ ଯେମିତି ସବୁ ପ୍ରକାର ଇଏ ଭିତରେ ରହୁଥିଲେ, ମାନେ ବନ୍ଧନ ମାନେ ଶାସନ ଭିତରେ ରହୁଥିଲେ, ଆଜିକାଲି ସେମିତିକା ଶାସନ ନାହିଁ, ଅଲ୍ ଆର୍ ଫ୍ରି। ଦ୍ୟାଟ୍ ଫ୍ରିନେସ୍ ଅଲ୍ସୋ ହାଜ୍ ବ୍ରଟ୍ ସୋ ମେନି ମାନେ ଫ୍ରିଡ଼ମ୍। ତ ଆଗକାଳରେ ଥିଲା ବାପ ଝିଅ ସାଇଡ଼୍ର ବାପା ମାନେ ଦେ ଓର ଟ୍ରାଇଂ ଦ୍ୟାଟ୍ ଫ୍ୟାମିଲି ସୁଡ୍ ବି ଇଣ୍ଟାକ୍ଟ, ଦେ ସୁଡ୍ ନଟ୍ ହ୍ୟାଭ୍ ଏନି ପ୍ରୋବ୍ଲେମ୍ସ, ଆଣ୍ଡ ଅଲୱେଜ୍ ଦେ ୟୁଜ୍ ଟୁ ଆଡ଼ଭାଇଜ୍ ଦୁଃଖ କଷ୍ଟରେ ସମସ୍ତଙ୍କୁ ଆପଣେଇ ନିଏ। ଆଜିକାଲି ଆପଣେଇବାଟା ବହୁତ ରେୟର୍, ଆଡ଼ଜଷ୍ଟମେଣ୍ଟ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ନାଓ ଡେଜ୍, ଦ୍ୟାଟ୍ ଇଜ୍ ଦ ଓନ୍ଲି ଥିଙ୍ଗ, ଦେ ସୁଡ୍ ଆଡ଼ଜଷ୍ଟ ଇଚ୍ ଅଦର, ୱି ଆର୍ ସିନ୍ସ 47 ଇୟର୍ସ ଟୁଗେଦର, ସୋ ୱି ହାଭ୍ ସି ଇଜ୍ ହାଉସ୍ ୱାଇଫ୍ ବଟ୍ ସମଟାଇମ୍ସ ହି ୱାଜ୍ ୱାର୍କିଂ। ପ୍ରଥମ ଜିନିଷ ହେଉଛି ମୋବାଇଲ, ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ୍ ୱିଥ୍ ଇଣ୍ଟରନେଟ୍, ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଏବଂ ଦ୍ୱିତୀୟ ଜିନିଷଟା ହେଉଛି ଲର ସମାନତା ନାହିଁ। ଆରେଞ୍ଜ ମ୍ୟାରେଜ୍ରେ ଆରେଞ୍ଜ ମ୍ୟାରେଜ୍ ହେଉ କି ଲଭ୍ ମ୍ୟାରେଜ୍ ହେଉ, ଡାଇଭର୍ସ ଇଜ୍ ଅଲୱେଜ୍ ଡାଇଭର୍ସ। ତ ଖଡ଼ଖଡ଼ ହେବା ସ୍ୱାଭାବିକ କଥା, ମାଡ଼ଗୋଟ ଟିକିଏ ଲାଗିଲେ ସେଠି ତାଙ୍କୁ ବୁଝେଇବା ପାଇଁ ମଧ୍ୟ ଆଉ କେହି ଲୋକ ନାହାନ୍ତି। କ୍ରିୟାପ୍ରୀତିରେ ପୁରୁଷମାନେ ଯେତିକି ରେଟ୍ରେ ଆଗକୁ ଯାଉଛନ୍ତି, ମହିଳାମାନେ ମଧ୍ୟ ସେତିକି ରେଟ୍ରେ ଆଗକୁ ଯାଇଛନ୍ତି, କୋଇ କିଛି ସେ କମ୍ ନାହିଁ। ବାହା ହେଇକି ଯେଉଁ ସାଦିକା ଲଡ଼ୁ ଖାଇବା ଓ ପସ୍ତାୟା, ଯେଉଁ ନେଇ ଖାଇବା ଓ ବି ପସ୍ତାୟା, ଏଇଟା ଗୋଟେ ଆଡ଼ଜଷ୍ଟମେଣ୍ଟ, ଲାଇଫ୍ଟା ଗୋଟେ ଆଡ଼ଜଷ୍ଟମେଣ୍ଟ। ବାହା ହେଇକି କେହି, ଯିଏ ବାହା ହେବ ସିଏ ମରିବ। ବଲିଉଡ୍ରେ ଅନେକ ବଡ଼ ବଡ଼ ସେଲିବ୍ରିଟି ଡିଭୋର୍ସକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି, ସେମାନଙ୍କ ମଧ୍ୟରେ ଅରବାଜ ମଲାଇକା, ଆମିର ଖାନ, କିରଣ ରାଓ, ନୱାଜୁଦ୍ଦିନ ସିଦ୍ଦିକି, ହିର୍ତ୍ତିକ ରୋଶନ, କରିଶ୍ମା କପୁର, କରଣ ସିଂ ଗ୍ରୋଭର, କମଲ ହାସିନ, ହିମେଶ ରେଶମିଆ, ହନି ସିଂ, ଇମ୍ରାନ ଖାନ, ରଫ୍ତାରଙ୍କ ଭଳି ବଡ଼ ବଡ଼ ବଲିଉଡ୍ ଷ୍ଟାର ଚର୍ଚ୍ଚାରେ ରହିଛନ୍ତି। ଆଉ ଏବେ ହାର୍ଦ୍ଦିକ ପାଣ୍ଡିଆ, ନତାଶା ଓ ବଚ୍ଚନ ପରିବାରର ଲାଡ଼ଲା ଅଭିଷେକ ଓ ଐଶ୍ୱର୍ୟାଙ୍କ ଡିଭୋର୍ସ ବି ଚର୍ଚ୍ଚାରେ। ସେହିପରି ଓଲିଉଡ୍ରେ ମଧ୍ୟ ଛାଡ଼ପତ୍ର ଘଟଣା କିଛି କମ୍ ନୁହେଁ। ପୂର୍ବରୁ ଅଭିନେତା ବବି ମିଶ୍ର ଓ କୋଏଲ୍ଙ୍କ ଡିଭୋର୍ସ ଘଟଣା ସାମ୍ନାକୁ ଆସିଥିବା ବେଳେ ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ଘଟଣା ବି ରାଜ୍ୟରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ନିବେଦିତା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଡିଭୋର୍ସ ବା ଛାଡ଼ପତ୍ର ସମସ୍ତ ସମସ୍ୟାର ସମାଧାନ ନୁହେଁ, ତେଣୁ ଉତ୍ତମ ବୁଝାମଣା ସହିତ ସମ୍ପର୍କକୁ ଆଗକୁ ବଢ଼ାଇବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ନିବେଦିତା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।